ଚିରଚିତ୍ତରେ ନିଜ ସୁରକ୍ଷା ନିଜ ହାତରେ ନିଜ ପରିବାର କଥା ଭାବନ୍ତୁ, ସାବଧାନ ଭାବେ ଗାଡ଼ି ଚଲାନ୍ତୁ। ଜରିମାନା ନୁହେଁ ଜୀବନ ବଡ଼, ଜୀବନ ରହିଲେ ଜିତିବ ଗଡ଼। ଯୁବ ବାହିନୀ ହୋଇଛି ପ୍ରତି ସାଜିବ ସିଏରେ ସୁରକ୍ଷା ସାଥୀ। ଯଦି କରିଛ ମଦ୍ୟପାନ ଗାଡ଼ି ଚଳାଇବା ତେବେ ବାରଣ। ମୋବାଇଲ ସାଙ୍ଗେ ଗାଡ଼ି ଚଲାନା, ଜୀବନ ଖେଳନା। ଗାଡ଼ିର ଜରୁରୀ କାଗଜପତ୍ର ସଦା ପାଶେ ରଖ କରି ଏକତ୍ର। ଟ୍ରାଫିକ ସଂକେତ ମାନନ୍ତୁ ଭାଇ, ଜେବ୍ରା କ୍ରସିଂ ଦିଅନ୍ତୁ ନାହିଁ। ଆମ୍ବୁଲାନ୍ସ ଆଉ ଅଗ୍ନିଶମକୁ ଛାଡ଼ି ଦିଅ ବାଟ ଆଗେଇ ଯିବାକୁ। ସାବଧାନ ହୁଅ, ନିରାପଦ ରୁହ, ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ରକ୍ଷକ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ। ସଡ଼କ ନିରାପତ୍ତା ଜୀବନ ରକ୍ଷା। ମଟର ଯାନର ନୂଆ ନିୟମ ପାଳିବା ଆମର ପ୍ରଥମ କାମ। ବେପାରୁଆ ଗାଡ଼ି ଚଳାଅ ନାହିଁ, ଜୀବନକୁ ବାଜି ଲଗାଅ ନାହିଁ।